ଟିକେ ହିର ହେବେନି ଭୁକିଲା। ରାଜ୍ୟରେ ଗାନ୍ଧୀ ଜୟନ୍ତୀରୁ ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା, ଗରିବଙ୍କୁ ମିଳିବ ଟଙ୍କା କରେ ଖାଦ୍ୟ ଶସ୍ୟ। କେନ୍ଦ୍ରୀୟ ଯୋଜନାରୁ ବାଦ ପଡିଥିବା 34 ଲକ୍ଷରୁ ବେଶି ଲୋକ ହେବେ ଉପକୃତ। ଭୁବନେଶ୍ୱର ଇସ୍କନ ମନ୍ଦିର ସମ୍ମୁଖରେ ଲାଠିଚାର୍ଜ, ଜବରଦଖଲ ଉଚ୍ଛେଦ ବେଳେ ପୋଲିସ ଇସ୍କନ ଅନୁଗାମୀ ଠେଲାପେଲା। ବର୍ଷାରେ ମନ୍ଦିର ସାମ୍ନାରେ ପାଣି ଜମୁଥିବାରୁ ଉଚ୍ଛେଦ ନୋଟିସ୍ ଦେଇଥିଲା ବିଏମ୍ସି। ଅପମାନରୁ ନାବାଳକର ଆତ୍ମହତ୍ୟା ସନ୍ଦେହ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ସୁର ପ୍ରତାପପୁର ଗାଁ ପୋଖରୀ ହୁଡ଼ାରୁ ଉଦ୍ଧାର, ନାବାଳକର ମୃତ୍ୟୁ। ଏକ ଦୋକାନରୁ ଚୋରି କରିଥିବା ନେଇ ନାବାଳକର ଭିଡ଼ିଓ ହୋଇଥିଲା ଭାଇରାଲ। ଖିଲାପି ଖଣି ମାଲିକଙ୍କୁ ଝଟକା, ଜୋରିମାନା ଦେଇନଥିବାରୁ ଆରମ୍ଭ ହେଲା ସମ୍ପତ୍ତି ବାଜ୍ୟାପ୍ତି ପ୍ରକ୍ରିୟା। ଏପଟେ ନୋଟିସ୍ ପାଇ କେନ୍ଦୁଝର ଜିଲ୍ଲାପାଳଙ୍କ କୋର୍ଟରେ ପକ୍ଷ ରଖିଲେ 9 ଖଣି ମାଲିକ। ମାଓବାଦୀଙ୍କ ସହି ସପ୍ତାହ ଆରମ୍ଭ। ମାଓପ୍ରବଣ ଅଞ୍ଚଳରେ ଲାଲ ବାହିନୀର ପୋଷ୍ଟର ବ୍ୟାନର, ଆନ୍ଧ୍ର ରୁଟ୍ରେ ସରକାରୀ ବସ୍ ଚଳାଚଳ ବନ୍ଦ। ପ୍ରଥମ ଦିନରେ ବିଶାଖାପାଟନା କୁମକୁମକୁଡ଼ିରେ ଜଣକୁ ହତ୍ୟା। ସ୍ୱଚ୍ଛ ଭାରତ ମିଶନରେ ଘୋଟାଲା, ବାଲିପାଟନା ଖଜୁରିଆପଡ଼ା ଗାଁରେ ପାଇଖାନା ଟଙ୍କା ଚଳୁ ଅଭିଯୋଗ। କେନ୍ଦ୍ର ୱେବ୍ସାଇଟ୍ରେ ବିଲ୍ ପାସ୍ କିନ୍ତୁ ବ୍ଲକ୍ରେ ନାହିଁ ତଥ୍ୟ। ଭିଡ଼ିଓ କହିଲେ ଟଙ୍କା ଆମ ଆକାଉଣ୍ଟରେ ଅଛି। ପାକିସ୍ତାନରେ ସରକାର ଗଠନ ନେଇ ସସ୍ପେନ୍ସ, ମ୍ୟାଜିକ୍ ନମ୍ଘର ଛୁଇଁ ନାହାନ୍ତି କେହି। ଛୋଟ ଦଳ ଓ ସ୍ୱାଧୀନ ସଦସ୍ୟଙ୍କ ଉପରେ ପିଟିଆଇ ନେତା ଇମ୍ରାନ୍ ଖାନ୍ଙ୍କ ନଜର, ଆଜି ମେଣ୍ଟ ନିଷ୍ପଭି।